ନମସ୍କାର। ମୋ ନାଁ ହେଉଛି ଟୁକୁନା ମିଶ୍ର। ଆମର ଅନୁଷ୍ଠାନ ନାଁ ହେଉଛି ରାଇଝାଇ ଲୋକନାଥ ଅନୁଷ୍ଠାନ, ଭୁଲିଆ ଟିକରା, ଝାରସୁଗୁଡ଼ା। ଆମେ ଏଇ ଅଞ୍ଚଳର କଳାକାର ଆଜ୍ଞା। ଆଜି ଏମିତି ଦର୍ଶକ ଆମେ ଦେଖିକିରି ବିମୋହିତ ହୋଇଗଲୁ, ଆଉ ଆଜି ଆମେ ନାଚିଲୁ ଢଙ୍ଗର ତଳେ ରଜାର ବିହା। ପାହାଡ଼ ଜଙ୍ଗଲ ଭିତରେ ଯେନ୍ ଆଦିବାସୀମାନେ ରହିସନ୍, ତାଙ୍କର ରଜାକେ ସେମାନେ କେନ୍ତା କରି ବିହା କରସନ୍, ଆମେ ଏଇଟା କୋରାପଟିଆ ଷ୍ଟାଇଲର ନାଚ ନେଇକି ଆସିଲୁ ଆଉ ଦେଖାଲୁ। ଆଉ ଦର୍ଶକ ବହୁତ ବିମୋହିତ ହେଲେ, ବଡ଼ା ତାଲିର ଶବ୍ଦ ଶୁଣିପାରିଲୁ। ହେନ୍ତେ ସବୁ ବର୍ଷ ଦୁଲଦୁଲି ଆମ ଝାରସୁଗୁଡ଼ା ଜିଲ୍ଲାରେ ମହୋତ୍ସବ ଚାଲିଥାଉ, ଆଉ ହେନ୍ତେ ଆମେ ଲୋକାଲ କଳାକାରମାନେ ଚାନ୍ସ ପାଇକରି ଆଗକେ ବଢ଼ାର ପ୍ରୟାସ ଜାରି ରହିଥିବା। ମହାମାରୀ କରୋନା ଯାଇଥିଲା ସେତେବେଳେ, ଆମେ କଳାକାରମାନେ ଏତିକି ଦୁଃଖରେ ଥିଲୁ, ସରକାରଙ୍କ ଆଡ଼ୁ ବି କିଛି ଆମକୁ ନେଇ ମିଳିଲା। ହେଲେ ବି ଆମେ ଆମର ପ୍ରୟାସ ଜାରି ରଖିଥିଲୁ, ରିହର୍ସଲ ଜାରି ରଖିଥିଲୁ, ଆଉ ଦିନେ ନା ଦିନେ ଖୋଲିବା କହୁଥିଲୁ। ଆଉ ଆଜି ସେ ସମୟ ପଳେଇଛେ, ଆଉ ଏମିତି ସବୁ ଜିଲ୍ଲାମାନଙ୍କରେ ମହୋତ୍ସବ ହେଉଛେ, ଆଉ ହେନ୍ତି ଆମର ଜିଲ୍ଲାତେ ବି ମହୋତ୍ସବ ହେଲା। ଆଉ ଆମେ ଏତିକି ଔଷଧ ହେଉଛୁ, ଯାହା ହେଉ ଆମ ସଂସ୍କୃତି, ଆମ ପରମ୍ପରା, ଆମ ସମ୍ବଲପୁରୀ ନାଚକେ ଆମେ ଦେଖେଇ ପାରୁନୁ ଦର୍ଶକ। ହେତ୍କି କହିକିରି ନିଜର ବକ୍ତବ୍ୟ ଶେଷ କରୁଛେଁ।